ଭାରତଲତାଙ୍କ କରୋନା ସଚେତନତା ହାର ମାନି ନାହାନ୍ତି ପାଲା ଗାୟିକା ଆରମ୍ଭ କରିଛନ୍ତି ନିଆରା ପ୍ରୟାସ କରୋନା ଭଳି ସଙ୍କଟ ସମୟରେ ଏମାନେ ଦୁର୍ଦିନରେ ଦିନ କାଟୁଛନ୍ତି ସତ ହେଲେ ହାର ନ ମାନି ନିଜେ ପାଲା ମାଧ୍ୟମରେ ଲୋକଙ୍କୁ କରୁଛନ୍ତି କରୋନା ସଚେତନତା ଏ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଛଣା ବ୍ଲକ ଅଣକା ଗ୍ରାମ ପଞ୍ଚାୟତର ମହାଦେବପୁର ଗାଁର କନକଲତା ସାମଲ ପରିବାର କହିଲେ ବାପା ମା ଭାଇ ସାଙ୍ଗକୁ ଆଠ ଭଉଣୀ ପରିବାର ଚଳାଇବା ପାଇଁ ରୋଜଗାରର ଏକମାତ୍ର ମାଧ୍ୟମ ଥିଲା ପାଲା ପରିବେଷଣ ହେଲେ କାଳ ସାଜି ଆସିଲା କରୋନା ମହାମାରୀ ବର୍ତ୍ତମାନ ରୋଜଗାର ଠପ୍ ହୋଇପଡ଼ିଥିବା ବେଳେ ହାର ମାନି ନାହାନ୍ତି କନକଲତା ଆଉ ଆପଣାଇଛନ୍ତି କରୋନା ସଚେତନତାର ବାର୍ତ୍ତା ମୋ ପାଲା ଗାଇବା ଦୀର୍ଘ 15 ବର୍ଷ ହେଲାଣି 15 ବର୍ଷ ଭିତରେ ଏ 7 ମାସ ହେଉଛି ଏକ ସ୍ୱତନ୍ତ୍ରତା ଅନୁଭୂତି ଏହା ଏକ କଷ୍ଟଦାୟକ ମଧ୍ୟ କାରଣ ମୁଁ ଓଡ଼ିଶାର ସମସ୍ତ କଳାକାରଙ୍କ ପାଇଁ ଇଏ ହେଉଛି ଯନ୍ତ୍ରଣାଦାୟକ ପାଲା ମୋର ନିଶା ହେଲେ ବି ପେଶା ତେଣୁ ମୁଁ ଏବେ ଏ କରୋନା ମହାମାରୀ ପାଇଁ ଆଉ ପେଶା ଉପରେ ଆଖି ନ ରଖି ନିଶାକୁ ବଜାୟ ରଖିଛି ଆବଦ୍ଧ ଭିତରେ ରହିନି ପାଲା ହେଉଛି ଗଣଶିକ୍ଷାର ଏକ ମାଧ୍ୟମ ଏହାକୁ ଏହାର ପ୍ରୟାସ ମୁଁ ଜାରି ରଖିଛି ଆମେ ତ ଗରିବ ଲୋକ ଅର୍ଥର ବହୁତ ଦୁର୍ଦିନ ଭିତରେ ଆମେ ଗତି କରୁଛୁ ତାପରେ ସେ ପାଲା କରିକିରି ପରିବାର ନିର୍ବାହ କରେ ଆଉ ମୁଁ ସାଧାରଣ କ୍ଷୁଦ୍ର ନାମକ ମାତ୍ର ଚାଷୀ ଅର୍ଥର ଅଭାବ ତେଣୁ ଯାହା ହେଲେ ମୋର ତା ପ୍ରତି ତା'ର ଉତ୍ସାହ ଥିବାରୁ ମୁଁ ତାକୁ ପ୍ରେରଣା ଦେଇଛି ଯେ ଗ୍ରାମାଞ୍ଚଳରେ ବୁଲି ଏମିତି ସହଯୋଗ କରୁଛି ଦୂର ଦୂରାନ୍ତକୁ ଯିବା ପାଇଁ ଅର୍ଥର ବାଧକତା ସାଜୁଛି ମୁଖ୍ୟ ହେଲା ଅର୍ଥ ଅର୍ଥ ଥିଲେ ସିନା ବହୁ ଜାଗାକୁ ଯାଇକରି ସେମାନେ ସଚେତନ କରିପାରନ୍ତେ ପାଲା ପରିବେଷଣ ସହ ଘରେ ରୋଷେଇ ହେଉ ବା ପୂଜାର୍ଚ୍ଚନା ଘରର ସବୁ କାମ କରିଥିଲେ କନକଲତା ଏପରିକି ନିଜ କଳା ପ୍ରଦର୍ଶନ କରି ଜିଲ୍ଲା ତଥା ରାଜ୍ୟ ସ୍ତରରେ ଅନେକ ସ୍ଥାନରେ ସେ ପୁରସ୍କୃତ ମଧ୍ୟ ହୋଇଛନ୍ତି ତେବେ କନକଲତାଙ୍କ କରୋନା ସଚେତନତା କାର୍ଯ୍ୟକ୍ରମକୁ ନେଇ ଅନେକ ପ୍ରଶଂସା କରିଥିବା ବେଳେ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି ସାହାଯ୍ୟ କରୁଛି କେମିତି ଲୋକଙ୍କୁ ଯେ ଯାଇକିନା ସାହାଯ୍ୟ କରିବେ କେମିତି ନେଇକି ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନତା ଜଣାଇବେ ସରକାରଙ୍କ ତରଫରୁ କିଛି ଯଦି ସାହାଯ୍ୟ ମିଳିବ ତାଙ୍କୁ ଭଲ ହେବ ଆଉ ଗୋଟେ ପଟେ ପରିବାରର ବୋଝ ଅନ୍ୟପଟେ କରୋନା ମହାମାରୀ ହେଲେ ନିଜର ନିଶାକୁ ଭୁଲି ନାହାନ୍ତି କନକଲତା ଯାହା ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି ଯାଜପୁର ବଡ଼ଛଣାରୁ ପବିତ୍ର ସାମଲଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍